ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଭାଜିବି ଆଳୁ ଆଉ ପିଆଜ ସାଇଁ। ଆମ ପଟେ ଏଇଟା ପିଆଜ ସାଇଁ କୁହନ୍ତି, ଆପଣଙ୍କର ପଟେ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେତେବେଳକୁ ମୁଁ ବହୁତ ଛୋଟ ଥିଲି, ମୋର ମନେ ଅଛି, ମୋ ମାମୁଁଙ୍କ ଦାଦା ଯିଏ ଥିଲେ, ମାନେ ମୋ ଅଜାଙ୍କ ବାପା, ସେତେବେଳକୁ ସେ ପିଆଜ ଚାଷ କରୁଥିଲେ। ସେତେବେଳେ ମୁଁ ପିଆଜ ଚାଷ ଦେଖିଛି। ତାପରେ ବଡ଼ ହେଇକି ତ ମୁଁ ଆଉ କେଉଁଠି ପିଆଜ ଚାଷ ହିଁ ଦେଖିନି। ଆଉ ଆଜି ମୁଁ ସେଇଟା ବନଉଛି। ତ ଆଳୁକୁ ପ୍ରଥମେ ଚାଞ୍ଚିକି ମୁଁ ତାକୁ କାଟିନେଲି। କାଟି ସାରିଲା ପରେ ପିଆଜ ସାଙ୍ଗେ ବି କାଟିନେଲି, ତାପରେ ପିଆଜକୁ ବି କାଟିନେଲି। ତାପରେ ଏଇଟା କଞ୍ଚା ଲଙ୍କା, ତାକୁ ବି ମୁଁ କାଟି ନେଇକି ଗୋଟେ ଜାଗାରେ କରେଇ ବସେଇକି ଅଳ୍ପ ତେଲ ଦେଇକି ସେଠି କଞ୍ଚା ଲଙ୍କା ଆଉ ପିଆଜକୁ ପକେଇଦେଲି। ତାପରେ ତାକୁ ଭଲ ଭାବରେ ଭାଜିଦେଲି। ଭାଜି ସାରିଲା ପରେ ଏଇଠି ପକେଇଲି ଆଳୁ। ଆଳୁ ପକେଇ ସାରିଲା ପରେ ଟିକେ ଲୁଣ ପକେଇଦେଲି, ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ। ତାକୁ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ମିକ୍ସ କରିନେଲି। ମିକ୍ସ କରି ସାରିଲା ପରେ ଲାଷ୍ଟରେ ପକେଇଲି ମୁଁ ପିଆଜ ସାଇଁ, ତାକୁ ବି ପକେଇଦେଲି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ମିକ୍ସ କରିନେଲି। ମିକ୍ସ କରି ସାରିଲା ପରେ ଏଇଠି ତାକୁ ଢଙ୍କେଇକି କିଛି ସମୟ ଛାଡ଼ିଦେଲି, ଆଳୁ ସିଝିବ ସେତେ ସମୟ ପର୍ଯ୍ୟନ୍ତ। ତାପରେ ଏଠି ଆମର ରେଡ଼ି, ଦେଖିପାରୁଥିବେ, ଆଳୁ ଆଉ ପିଆଜ ସାଇଁ ପୁରା ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଭାତ ବାଢ଼ି ପକେଇଲି। ତାପରେ ଆଳୁ ପିଆଜ ସାଇଁ ଭଜା, ତାକୁ ବି ବାଢ଼ି ପକେଇଲି। ଆଉ ମୁଁ କିଛି ତା ଛଡ଼ା ଆଉ କିଛି ରୋଷେଇ ହିଁ କରିନଥିଲି, ବାସ୍ ସେତିକି ହିଁ। ଆଉ ଟାଇମ୍ ହିଁ ହୁଏନି ସେତିକି ବନେଇବା ପାଇଁ, ଏତେ ସବୁ ବନେଇବା ପାଇଁ। ତାପରେ ଏଇଠି ମୁଁ ଲାଗିଗଲି ଖାଇବା ପାଇଁ। ଆପଣ ବି ଥରେ ଏଇଭଳି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହିଲି।